ଏ ଓଡ଼ିଶାକୁ ନେତୃତ୍ୱ ନେବାର ବ୍ୟକ୍ତିବିଶେଷ, ଦେଶରେ ବି ନେତୃତ୍ୱ ନେବାର ବ୍ୟକ୍ତିବିଶେଷ, ବିଭିନ୍ନ କ୍ଷେତ୍ରରେ ନେତୃତ୍ୱ ନେବାର ଯେଉଁ କେନ୍ଦ୍ରବିନ୍ଦୁ ବା ଏନ୍ତୁଡ଼ି ଶାଳ, ଯେଉଁ ଛାତ୍ର ସଂସଦ ନିର୍ବାଚନକୁ ଦୀର୍ଘ 4 ବର୍ଷ ହେଲା ସରକାର ବନ୍ଦ କରିଛନ୍ତି, ତା ନିମନ୍ତେ ଆଜି ରହି ପ୍ରେସ୍ ବାର୍ତ୍ତା। ଆମେ ସମସ୍ତେ ଜାଣିଛେ 2018 ମସିହାରେ ଯେତେବେଳେ ଛାତ୍ର ସଂସଦ ନିର୍ବାଚନ ବନ୍ଦ ହେଲା, ହ୍ୱାଇ ଆଇ ଷ୍ଟାଣ୍ଡ ଫର୍ ଦିନ, ହ୍ୱାଇ ଆଇ ଷ୍ଟାଣ୍ଡରେ ଛାତ୍ର ନେତାମାନେ ଭାଷଣ ଦେଲା ପରେ ସରକାର କହିଲେ ଯେ ତିତିଲିର ବହୁତ ଜୋରେ ଭୟାବହ ହେବ, ତେଣୁକରି ଛାତ୍ର ସଂସଦ ନିର୍ବାଚନ ବନ୍ଦ କଲେ। କିନ୍ତୁ ଫଳସ୍ୱରୂପ ତା ପରଦିନ ଆମେ ଦେଖିଲେ ଯେ ବହୁ ମାତ୍ରାରେ ଖରା ହେଲା। ଏବଂ ତା ପରବର୍ଷ 2019 ମସିହାରେ ଯେତେବେଳେ ଏଇ ଓଡ଼ିଶାରେ ଛାତ୍ର ନେତା କାରଣରୁ ଯେଉଁ ବ୍ୟକ୍ତି ମନ୍ତ୍ରୀ ହୋଇଥିଲେ, ସେଇ ବ୍ୟକ୍ତି ଡକ୍ଟର ଅରୁଣ ସାହୁ ଶିକ୍ଷାମନ୍ତ୍ରୀ ଥିଲେ, ସିଏ ଗୋଟେ ବିଷୟ ଆଣିଲେ ଯେ ଶୈକ୍ଷିକ ବାତାବରଣ ଫେରାଇବା ପାଇଁ କ୍ୟାମ୍ପସରେ ଛାତ୍ର ସଂସଦ ନିର୍ବାଚନକୁ ସ୍ଥଗିତ କରାଯାଉଛି। ତ 2019ରୁ ଆଜି 2023 ହେଲାଣି, ୟା ଭିତରେ ଛାତ୍ର ସଂସଦ ନିର୍ବାଚନ ହେଇନି। ସେତେବେଳେ ବହୁ ପ୍ରହଳିକା ବିଷୟ ଆସିଲା ଯେ କ୍ୟାମ୍ପସରେ ସିଲେକ୍ସନ୍ ହେବ, କ'ଣ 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 ବିଭିନ୍ନ ପ୍ରକାରର ବିଷୟ ଆସିଲା ଫଙ୍କସନ୍, କିନ୍ତୁ କୌଣସି ବିଷୟ କାର୍ଯ୍ୟକାରୀ ହେଲା ନାହିଁ। ତ ଆଜି ଯେତେବେଳେ କ୍ୟାମ୍ପସରେ କରୋନାର ଅସୁବିଧା ନାହିଁ, ଏଭଳି କୌଣସି ଅସୁବିଧା ନାହିଁ, ତଥାପି କାହିଁକି ରାଜ୍ୟ ସରକାର ଛାତ୍ର ସଂସଦ ନିର୍ବାଚନ କରିବା ପାଇଁ ପଛଘୁଞ୍ଚା ଦେଉଛନ୍ତି? ତ ଆମେ ସମସ୍ତେ ଜାଣିଛେ ଯେ ସରକାର ଯେଉଁ କହିଲେ ଶୈକ୍ଷିକ ବାତାବରଣ ଫେରାଇ ଆଣିବେ, ତ ସେ ଶୈକ୍ଷିକ ବାତାବରଣ ଫେରାଇବାର କ'ଣ କାରଣ ଥିଲା? ଶୈକ୍ଷିକ ବାତାବରଣ ଫେରି ଆସିଲା କ'ଣ ଉତ୍କଳ ୟୁନିଭର୍ସିଟିର ନା ଗ୍ରାଡୁଏସନ୍ କମି, ନା ବ୍ରହ୍ମପୁର ୟୁନିଭର୍ସିଟିର ନା ଗ୍ରାଡୁଏସନ୍ କମି, ନା ଗଞ୍ଜାମର ବିନାୟକ ଆଚାର୍ଯ୍ୟ କଲେଜରେ ଯେଉଁ ରାଗିଙ୍ଗ ଘଟଣା ଘଟିଲା, ଯେଉଁଥିରେ ବିଜୁ ଛାତ୍ର ଜନତା ଦଳର କ୍ୟାମ୍ପସ୍ କମିଟିର ସଭାପତିଙ୍କ ସମ୍ପୃକ୍ତି ଆସିଲା, ନା ଭଦ୍ରକ କଲେଜରେ ଫେକ୍ ସାର୍ଟିଫିକେଟ୍ର କଥାରେ ଶୈକ୍ଷିକ ବାତାବରଣ ଫେରିଲା, ନା ରମାଦେବୀରେ 5T ପାଚେରୀ ଘୁଷି ବେଳେ, ନା ବିଜୁ ଛାତ୍ର ଜନତା ଦଳର ଯିଏ ରାଜ୍ୟ ସଭାପତି ଅଛନ୍ତି ତାଙ୍କ ନିର୍ବାଚନ ମଣ୍ଡଳୀରେ ଯେଉଁ ବାଙ୍କି କଲେଜରେ ଯେଉଁ ଖେଳ ପଡ଼ିଆରେ ଯେଉଁ ଗ୍ୟାଲେରୀ ଭୁଷୁଡ଼ିଲା, ତାଦ୍ୱାରା ଶୈକ୍ଷିକ ବାତାବରଣ ଫେରିଲା। ଇଏ ଗୋଟେ ପ୍ରହଳିକା ଥିଲା। ଦିନକୁ ଦିନ କ୍ୟାମ୍ପସରେ ଅଣଛାତ୍ରମାନଙ୍କ ପ୍ରବେଶ ବଢ଼ିବାରେ ଲାଗିଛି। ଆପଣ BJP କଲେଜରେ କିଛି ଦିନ ତଳେ ଦେଖିଲେ ଅଣଛାତ୍ରମାନଙ୍କ ଦ୍ୱାରା ଆତଙ୍କରାଜ ହେଲା, ମହର୍ଷି କଲେଜରେ ଆତଙ୍କରାଜ ହେଲା। ତ ମୋଟାମୋଟି ରୂପେ ଛାତ୍ର ସଂସଦ ନିର୍ବାଚନ ବନ୍ଦ କରି ସରକାର ବିଜୁ ଛାତ୍ର ଜନତା ଦଳର ଆତଙ୍କରାଜ କ୍ୟାମ୍ପସରେ ଚଲାଇବା ପାଇଁ ପ୍ରୟୋଜନ ଚଲାଇଛନ୍ତି। ଏବଂ ଏହିସବୁ ଛାତ୍ର ସଂସଦ ନିର୍ବାଚନ ବିଷୟ ଆସିଲା ବେଳେ କଲେଜରେ ଯେମିତି କହିଲି ଶୈକ୍ଷିକ ବାତାବରଣ ନାଁରେ ବର୍ତ୍ତମାନ କ୍ୟାମ୍ପସରେ ଅଧ୍ୟାପକ ପଦବୀ, ମାଳମାଳ ଅଧ୍ୟାପକ ପଦବୀ ଖାଲି ପଡ଼ିଛି, ଅଣ ଅଧ୍ୟାପକ ପଦବୀ ଖାଲି ଅଛି। ଆପଣ ଜାଣିଛନ୍ତି ଓଡ଼ିଆ ବିଶ୍ୱବିଦ୍ୟାଳୟ ଘୋଷଣା ହୋଇଛି, ଓଡ଼ିଆ ବିଶ୍ୱବିଦ୍ୟାଳୟର ଆଡ଼ମିସନ୍ ପାଇଁ ମଧ୍ୟ ଘୋଷଣା ହୋଇଗଲାଣି, କିନ୍ତୁ ଓଡ଼ିଆ ବିଶ୍ୱବିଦ୍ୟାଳୟର କିଏ ଅଧ୍ୟାପକ ପାଠ ପଢ଼େଇବେ, କିଏ ତା'ର କୁଳପତି, ତା'ର କିଛି ଠିକ୍ ଠିକଣା ବର୍ତ୍ତମାନ ପର୍ଯ୍ୟନ୍ତ ନାହିଁ। ଦ୍ୱିତୀୟ ବିଷୟ ଆସିଲା ଯେ ବର୍ତ୍ତମାନ ପରିସ୍ଥିତିରେ ଓଡ଼ିଶାରେ ଯେଉଁ ସଚିବ 5T ସଚିବ VK ପାଣ୍ଡିଆନ ଯେଉଁ ସବୁ ଜିଲ୍ଲାକୁ ଗସ୍ତ କରୁଛନ୍ତି, ତାଙ୍କ ଜିଲ୍ଲା ଗସ୍ତରେ ବିଭିନ୍ନ ସ୍ଥାନରେ ଦେଖିବାକୁ ଆସିଲା, ବରଗଡ଼ରେ ଲେଟର ସାମ୍ନାକୁ ଆସିଲା ଯେ RTO କୋଭଳି ଭାବେ ସବୁ କଲେଜକୁ ଲେଟର ଯାଇଛି, ବିଭିନ୍ନ ପ୍ରାଇଭେଟ ବସ୍କୁ ଲେଟର ଯାଇଛି ଯେ ଅତାବିରା କଲେଜରୁ 50 ସଂଖ୍ୟା, ଏଠି 200 ସଂଖ୍ୟା, ତା'ର ଲେଟର ସାମ୍ନାକୁ ଆସିଲା। କନ୍ଧମାଳରେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଲେଟର ଆସିଲା ଯେ ପ୍ରିନ୍ସିପାଲ କୋଭଳି ଭାବେ ସମସ୍ତଙ୍କୁ କହୁଛନ୍ତି ଯେ ଯିବାର ଅଛି, ଏତିକି ସମୟରେ ପହଞ୍ଚିବାର ଅଛି। ଏବଂ ତାପରେ ଏହି ଘଟଣା ବି ମଧ୍ୟ ଆସିଲା ଯେ ସଚିବଙ୍କ କାର୍ଯ୍ୟକ୍ରମରେ ବର୍ତ୍ତମାନ ଆପଣ ଜାଣିଛନ୍ତି ବିଭିନ୍ନ ସ୍ଥାନରେ ବର୍ତ୍ତମାନ ୟୁନିଭର୍ସିଟି ଆଉ ଇଏରେ ଯେହେତୁ ସରକାରଙ୍କର ବାର୍ଷିକ କ୍ୟାଲେଣ୍ଡର ଏପଟ ସେପଟ ଅଛି ପଢ଼ାପଢ଼ିରେ, ବର୍ତ୍ତମାନ ବି ସେମିଷ୍ଟାରର ବ୍ୟବସ୍ଥା ସବୁ ସ୍ଥାନରେ ଚାଲିଛି। ତ ସେଇ ସେମିଷ୍ଟାର ସମୟରେ ଢେଙ୍କାନାଳରେ ମଠକରଗଳା କଲେଜର ଷ୍ଟୁଡେଣ୍ଟମାନଙ୍କୁ ଗୋଟେ ବସ୍ ମଠକରଗଳାରୁ ଢେଙ୍କାନାଳର ଗୋଡ଼ି ପଡ଼ିଆ, ଯେଉଁ ଆମର BVS ସ୍କୁଲର ଫିଲ୍ଡ ଅଛି, ସେଠି ସଚିବଙ୍କ କାର୍ଯ୍ୟକ୍ରମ ଅଣାଯାଉଥିଲା, ଯେଉଁ ଛୋଟିଆ ବସ୍ରେ, ମିନି ବସ୍ରେ ଲଗଭଗ 50ରୁ ଅଧିକା ବିଦ୍ୟାର୍ଥୀ ଥିଲେ ଏବଂ ସେ ବସ୍ ଦୁର୍ଘଟଣାଗ୍ରସ୍ତ ହେଲା ଏବଂ ସେଥିରେ ଛାତ୍ରଛାତ୍ରୀମାନେ ଆହତ ହେଲେ। ତ ପ୍ରଶ୍ନ ଉଠୁଛି ଯେ ଯେତେବେଳେ RTOର ଆଡ଼ଭାଇଜର ଅଛି ଯେ କଲେଜ ସ୍କୁଲ ଷ୍ଟୁଡେଣ୍ଟମାନଙ୍କ ପାଇଁ ବସ୍ କୋଉଭଳି ହେବା ଦରକାର, ସେ ପରିସ୍ଥିତିରେ କୋଉଭଳି ପ୍ରାଇଭେଟ ବସ୍ରେ ଅଣାଗଲା, କାହା ପ୍ରରୋଚନାରେ ଅଣାଗଲା, ଏବଂ ଏଥିରେ ସମ୍ପୃକ୍ତ ଭାବେ ବର୍ତ୍ତମାନ ସରକାର ଜିଲ୍ଲାପାଳମାନଙ୍କୁ ବିଜୁ ଜନତା ଦଳର ଜିଲ୍ଲା ସଭାପତି ରୂପରେ ପରିଣତ କରିସାରିଲେଣି, ଏବଂ ବିଜୁ ଜନତା ଦଳର ଜିଲ୍ଲା ସଭାପତି ବୋଲି ନିଜକୁ ଭାବି କଲେକ୍ଟରମାନେ ବର୍ତ୍ତମାନ କ୍ୟାମ୍ପସର ପ୍ରିନ୍ସିପାଲମାନଙ୍କୁ ବିଜୁ ଛାତ୍ର ଜନତା ଦଳର ଅଧ୍ୟକ୍ଷ ରୂପରେ ପରିଣତ କଲେଣି। ଆଜି ସମ୍ବଲପୁର ଜିଲ୍ଲାରେ 5T ସଚିବଙ୍କର ଗସ୍ତ ଅଛି, ସେ ଯାଇଛନ୍ତି ସେଇଠାରେ ଆମର ନେତାଜୀ ସୁଭାଷ ଚନ୍ଦ୍ର ବୋଷ କଲେଜ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ କଲେଜରେ ଆଜି ଇଣ୍ଟରନାଲ ପରୀକ୍ଷା ଚାଲିଥିଲା। ଇଣ୍ଟରନାଲ ପରୀକ୍ଷା ଚାଲିଥିଲା ବେଳେ ସେଠି ଯିଏ ଅଧ୍ୟକ୍ଷ ଅଛନ୍ତି, ଅଧ୍ୟକ୍ଷ ମହୋଦୟ ଯାଇ କ୍ୟାମ୍ପସରେ ଯେତେବେଳେ ପରୀକ୍ଷା ଦେବାକୁ ପିଲା ଯାଇଛନ୍ତି, ତାଙ୍କୁ କହିଲେ ଯେ ଆଜି ଆଉ ପରୀକ୍ଷା ହେବ ନାହିଁ, ବର୍ତ୍ତମାନ ଆମକୁ ସଚିବଙ୍କ କାର୍ଯ୍ୟକ୍ରମକୁ ଯିବାର ଅଛି, ଏବଂ ବସ୍ ମଧ୍ୟ ଲାଗିଲା। ଆଉ ସେହି ଜାଗାରେ ବିଦ୍ୟାର୍ଥୀ ପରିଷଦ ତାକୁ ଜୋରସୋର ବିରୋଧ କରୁଛି ଏବଂ କ୍ୟାମ୍ପସର ପିଲାମାନେ ମଧ୍ୟ, ଭିଡ଼ିଓ ବି ସାମ୍ନାକୁ ଆସିସାରିଲେଣି, କ୍ୟାମ୍ପସର ଷ୍ଟୁଡେଣ୍ଟମାନେ ଖୋଲାଖୋଲି ଭାବେ କହୁଛନ୍ତି ଯେ କଲେଜ ଅଧ୍ୟାପକ ଅଧ୍ୟକ୍ଷ ଏମାନେ କର୍ତ୍ତୃପକ୍ଷମାନେ ଆମକୁ ଜବରଦସ୍ତି ପରୀକ୍ଷା, ଆପଣ ଚିନ୍ତା କରନ୍ତୁ ଆଜି ପରୀକ୍ଷା ଅଛି, ପରୀକ୍ଷାକୁ କ୍ୟାନସେଲ କରି ସଚିବଙ୍କ କାର୍ଯ୍ୟକ୍ରମକୁ ନିଆଯାଉଛି। ଏହି ସବୁ ଭିତରେ ଦାୟୀ କିଏ ରହିବ ଆଜ୍ଞା? ସଚିବଙ୍କ କାର୍ଯ୍ୟକ୍ରମକୁ ଯେଉଁ ନିଆଗଲା, ଯେଉଁ ଦୁର୍ଘଟଣା ହେଲା, ସେମାନଙ୍କ ବାପା ମାଆଙ୍କୁ ପଚରା ଯାଇଥିଲା କି, ଯାହା ବି ଘଟିଲା ସେଥିପାଇଁ ଦାୟୀ କିଏ, କଲେଜ କର୍ତ୍ତୃପକ୍ଷ ନା ସଚିବ? ତ ଏଇଭଳି ପରିସ୍ଥିତିରେ ରାଜ୍ୟରେ ବର୍ତ୍ତମାନ କୋଉଭଳି ଭାବେ ଅମଲାତନ୍ତ୍ର ଶାସନ ଚାଲିବ ଏବଂ କ୍ୟାମ୍ପସରେ
छात्र नेता माने प्रस्तुत हेले सरकारक विरुद्ध रे स्वर उत्तोलन करिवे, कैंपस रो कैंटीन समस्या आसीबो, कैंपस रो अध्यापक समस्या आसीबो, से समस्या केनी सामना को न आसी पारिबो, एवं राज्य रे समस्त केमिति छात्र नेता प्रस्तुत न होवंतु एवं समस्त सचिवंकर बोलकार होवंतु, या पे विद्यार्थी परिषद को माने छात्र संसद निर्वाचन को सरकार बंद कर रखचंती। गत काली आमे जानिचे जे ओडिसा रे निजो को छात्र संगठन रूप रे कहुतुवा गोटे राजनैतिक दल रो आमर विंग्स विजु छात्र जनता दल राज्य कार्यकारिणी है, तो आम प्रेस वार्तार भी प्रश्न पचार चाहूँ जे से राज्य कार्यकारिणी में कौन छात्र संसद निर्वाचन विषय चर्चा है, कैंपस जो समस्या अच्छी विषय में कौन चर्चा है, ओडिशा रे जो माळमाळ अध्यापक पदवी रेवेन्सा यूनिवर्सिटी में 156 रु अधिक अध्यापक कहतु, उत्कल विश्वविद्यालय 100 रु अधिक अध्यापक पदवी खाली हो, यू विषय में चर्चा है कि ना केवल आ केवल सचिव कार्यक्रम में कौन भाव संख्य जोड़ा हो, कैंपस गुंडाराज कर टेंडर नहीं कि कंट्राक्टरी विषय योजना चलती, तो ये विभिन्न विषय आम सामना को वर्तमान राज्य आसुच्छे। तो जेतेबेले राज्य जेतेबेले भारत निजर स्वाधीनतार 75 वर्ष पूरण करुछ, आम समस्त जानिचे जे छात्र नेतृत्व कैंपस रे इलेक्शन केवल जे केवल जने राजनैतिक नेतृत्व हो सेई बेले विषय नुह, जने कैंपस रे नेतृत्व नवा सिकिले डेमोक्रेटिक तार जो अधिकार अछि, को भलिया निर्वाचन हुए, को भलिया पिला मानकर समस्या रे समाधान हुए, तार ट्रेनिंग से कैंपस इलेक्शन नु पाए, एवं परवर्ती स्तर रे हाँ राजनीति क्षेत्र रे भी बहुत व्यक्ति विशेष कैंपस इलेक्शन जाएंगे नेतृत्व नहीं, किंतु नेतृत्व नवार कला इंडियन टीम रे क्रिकेट रे भी कैप्टन नेतृत्व नवार कलार आवश्यकता अच्छे, जोटे डांस ग्रुप रही लीडर अच्छी तार भी नेतृत्व नवार कलार आवश्यकता अच्छे, तो ये सबू स्थान कैंपस इलेक्शन द्वारा प्रस्तुत होता, किंतु वर्तमान कैंपस एक छात्रवाद शासन विजु छात्र जनता दल सहित कॉलेज कर्तृपक्ष मानकर जो भी समस्या स्टूडेंट माने नेकी जाउचंदी, प्रिंसिपल अध्यक्ष माने टारगेट करी नउचंदी जे को स्टूडेंट करचंदी, सेही विनायक आचार्य कॉलेज रे विद्यार्थी परिषद जन कार्यकर्ता जेतले ब्रह्मपुर यूनिवर्सिटी रो आमर ब्रह्मपुर यूनिवर्सिटी रे कॉलेज खोलू खोलू जेतले 18 तारीख कॉलेज खोलला खोलू खोलू परीक्षा रे विषय आसीला, से विद्यार्थी रो नेतृत्व रे विभिन्न कैंपस रो छात्र माने जाकी उत्कल आमर ब्रह्मपुर यूनिवर्सिटी रे भिसी को घेरिले एवं आंदोलन कले, एवं परवर्ती स्थल रे भिसी भूल माननी भिसी सब प्रिंसिपल को लेटर कले जे परीक्षा घुंचेबार आवश्यकता अछि, किंतु तापरे प्रिंसिपल किछि दिन परे से पिला को नोटिस करी तुम्हें कैंपस वातावरण खराब कर तुम्हें कहीं पिला लीडरशिप नहीं कि आंदोलन कल, यही परिस्थिति सृष्टि होमें देखीजे जे ओडिशा विश्वविद्यालय कौ भाया परिस्थिति, गत किछि दिन तले आम जो राष्ट्रपति कार्यक्रम थी ओडिशा से बारीपदार आम महाराज पूर्णचंद्र यूनिवर्सिटी राष्ट्रपति भाषण समय लाइन कटिगला, तो प्रकृतर सरकार चाहूँगी कौन सरकार चाहूँगी जे ओडिशा रे समस्ते गुलाम ही रुहतु, सचिव मानकर जय जयकार हो, विधायक मंत्री बोली तो कहीं ना ओडिशा रा उच्च शिक्षा मंत्री मंत्री है गोटे शिक्षा जनित विषय कौन न्यूज आम देखा पाऊन, तो ये सचिव द्वारा सब कार्यक्रम करवा छात्र संसद निर्वाचन बंद करवा, आम जाने ओडिशा रे विजु जनता दल तो परिवार बाद राजनैतिक गोटे सबुठ बड़ उदाहरण, से भाया कौ भाव गरीब खटिया घर पिला माने नेतृत्व न नहीं पारंतु निजर समस्या को न कही पारंतु, एवं समस्ते आम जहाँ कहूँ ताकू समस्ते मानि निपाई छात्र संसद निर्वाचन बंद कर, किंतु एबीवीपी बारंबार निजर राज्य कार्यकारिणी हो क्लीयरली कहूँ राज्य सरकार वर्तमान यथाशीघ्र छात्र संसद निर्वाचन तारीख घोषणा करूँ, कैंपस खाली पड़ता अध्यापक पदवी को तुरंत पूरण करूँ, एवं जो सचिव कार्यक्रम जो संख्या बुआ जाऊँगी विद्यार्थी परिषद आज संबलपुर में विरोध कर आगामी दिन में सबू स्थान विरोध कर सचिव कार्यक्रम जब पिलामती मिछटा कहीकना पिलाया नि जाए, आई सब पर राज्य सरकार तुरंत छात्र संसद निर्वाचन तारीख घोषणा न करती ओडिशा आउ जी दाबी अच्छे आम न मानती आगामी दिन में सब कैंपस यूनिवर्सिटी एक्टिविज्म स्टार्ट हो आज विभिन्न स्थान में हेल्प डेस्क है आज विद्यार्थी परिषद विभिन्न कैंपस जो वर्षा सत्वे भी विभिन्न कैंपस एबीवीपी कार्यकर्ता मैंने जो पिलाने प्लस थ्री एडमिशन करो कर, तो वर्तमान परिस्थिति आज किसी दिन पर कैंपस सिग्नेचर कैंपेन आरंभ हो एवं परवर्ती स्तर में यह आंदोलन कैंपस यूनिवर्सिटी लेवल हेलापर ये राज्य जे मुखिया अच्छा तो सो कॉल्ड मुखिया वर्तमान से रही जाकर तो सबुआड़े विषय आम भी शुणा पाऊँ जो मुख्यमंत्री भी कड़े एआई हो जाइंट, तो एआई मुख्यमंत्री को प्रश्न पचारापी सारा राज्य विद्यार्थी मैंने नवीन निवास जीवे कारण नवीन पटनायक तो विधानसभा आसूना अन्य कौन स्थान को जाऊना तेणुक मुख्यमंत्री को जवाब मागेपी ओडिशार छात्र छात्री मैंने एबीवीपी नेतृत्व में कहीं छात्र संसद निर्वाचन हेनी कहीं ओडिशार अध्यापक पदवी खाली अच्छी तार जवाब मागेपी विद्यार्थी मैंने जब नवीन निवास आगामी दिन में घेराव करेंगे।